ବାସୁଦେବପୁର ଗ୍ରାମ ପଞ୍ଚାୟତର ଯିଏ ଆମର ପୂର୍ବରୁ ଯିଏ ଆମର ପ୍ରାର୍ଥିନୀ ଥିଲେ, ସରପଞ୍ଚ ପ୍ରାର୍ଥୀ ଥିଲେ ନିବେଦିତା ଦନ୍ତା ଏବଂ ତାଙ୍କର ସ୍ୱାମୀ ଯୁବ ନେତା ହେଉଛନ୍ତି ପଞ୍ଚାନନ ଦନ୍ତାଙ୍କ ନେତୃତ୍ୱରେ ପାଖାପାଖି ଶତାଧିକ ଯୁବକ ଯୁବତୀ ଏବଂ ଗୁରୁଜନ ମାନେ ମା ଭଉଣୀ ମାନେ ଭାରତୀୟ ଜନତା ପାର୍ଟିକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକ୍ରମ ଯେଭଳି ଭାବରେ ଭାରତ ବର୍ଷକୁ ସୁଶାସନ ଯୋଗାଇ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଗ୍ରହଣ କରି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଏଠି ଆମର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ଅନୁଗୁଳ ଏବଂ ସମ୍ପାଦକ ଜିଲ୍ଲାର ଆମର ଚିତ ମେହେର ବାବୁ ଏବଂ ଏ ମଣ୍ଡଳର ଯିଏ ଅଛନ୍ତି ସମ୍ପାଦକ ଆମର ପ୍ରକାଶ ବାବୁ, ଏ ପଞ୍ଚାୟତର ସଭାପତି ଝରିଆ ବାବୁ, ଅନ୍ୟତମ ନେତା ପ୍ରମୋଦ ବାବୁଙ୍କ ଉପସ୍ଥିତିରେ ଆମ ସମସ୍ତଙ୍କ ଉପସ୍ଥିତିରେ ଆଜି ମିଶ୍ରଣ ମିଶିଲେ। ତେଣୁ ଦଳ ତରଫରୁ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ତରଫରୁ ମୋର ତରଫରୁ ମୁଁ ତାଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରିଛୁ ଏବଂ ଅଭିନନ୍ଦନ କରିଛୁ। କାରଣ ଯେଭଳି ଭାବରେ ଆଜି ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ସହ ଆଜି ଦଳ ତ୍ୟାଗ କରି ଶହ ଶହ ଆମର କର୍ମୀ ନେତା ଅନ୍ୟ ଦଳରୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଆମର ବାସୁଦେବପୁର ଗ୍ରାମ ପଞ୍ଚାୟତରେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଗ୍ରାମ ପଞ୍ଚାୟତର ଏଇ ବାସୁଦେବପୁର ଗ୍ରାମ ପଞ୍ଚାୟତର ସଂଗଠନ ସୁଦୃଢ଼ ହେବ, ଶାଣିତ ହେଲା କହିଲେ ଚଳେ ଏବଂ ନିଶ୍ଚିତ ଭାବରେ ଏ ପଞ୍ଚାୟତରୁ ଆମେ ଅଧିକ ଭୋଟ ପାଇବୁ, ବିଜୟୀ ହେବୁ, ସର୍ବାଧିକ ଭୋଟ ପାଇ ଯେଭଳି ଭାବରେ ଏ ପଞ୍ଚାୟତ ଆମର ବିଜୟୀ ହେବୁ ସେଭଳି ମଧ୍ୟ ଆଠମଲ୍ଲିକ ବ୍ଲକ ଏବଂ ଆଠମଲ୍ଲିକ ନିର୍ବାଚନରେ ଅଧିକ ଭାବରେ ସର୍ବାଧିକ ଭୋଟ ପାଇ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ବିଜୟ ହେବ ତେଣୁ ସନ୍ଦେହ ନାହିଁ। ଆଜି ବାସୁଦେବ ପଞ୍ଚାୟତରେ ବାସୁଦେବପୁର ପଞ୍ଚାୟତରେ ଗୋଟେ ମିଶ୍ରଣ ପର୍ବ ଥିଲା, ମୋଦି ଗ୍ୟାରେଣ୍ଟି ଭାଇ ଧର୍ମେନ୍ଦ୍ର ପ୍ରଧାନ ଆମ ସାଥିରେ ଅଛନ୍ତି ଏବଂ ସଞ୍ଜୀବ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରି ବାସୁଦେବପୁର ପଞ୍ଚାୟତର ଆଜି ଶତାଧିକ କର୍ମୀ ମା ଭଉଣୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏ ଆଜି ଯେଉଁ ପରିବର୍ତ୍ତନର ମାହୋଲ ସୃଷ୍ଟି ହୋଇଛି, ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଏ ପଞ୍ଚାୟତବାସୀ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି। ଜିଲ୍ଲା ସଭାପତି ହିସାବରେ ମୁଁ ସେମାନଙ୍କୁ ପାର୍ଟିରେ ଗ୍ରହଣ କରିବା ସହିତ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି ତାଙ୍କୁ। ଏ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ତାଙ୍କର ଯେଉଁ ପଦକ୍ଷେପ, ତେଣୁ ତାଙ୍କୁ ପ୍ରଣାମ ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।